ଭାରତରେ ଗମନାଗମନର ଭବିଷ୍ୟତ ସାଜିବ ଅମୃତ ଭାରତ ଟ୍ରେନ୍ ରାଜ୍ୟରେ ଟ୍ରେନ୍କୁ ଭବ୍ୟ ସ୍ୱାଗତ ଓଡ଼ିଶା ଦେଇ ବେଙ୍ଗାଲୁରୁ ଗଲା ଟ୍ରେନ୍ କଟକ ଓ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ହାଇଟେକ୍ ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ରହିଛି ବିଶେଷ ସୁବିଧା ଆଜି ଚଳିତ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ଦିନ 11ଟାରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ 108ତମ ସଂସ୍କରଣ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମକୁ ବିଜେଡି ନେତାଙ୍କ ଖୋଲାଖୋଲି ବିରୋଧ ନୟାଗଡ଼ରେ ବିଜେଡି ନେତା ଜିତେନ୍ଦ୍ର ରଣା ସିଂହଙ୍କ ବିରୋଧ କରୁଥିବା ଭିଡ଼ିଓ ଭାଇରାଲ ସେପଟେ ରାଜ୍ୟର କୋଣ ଅନୁକୋଣରୁ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମ୍ନାକୁ ଆସୁଛି ବ୍ୟାପକ ବିଶୃଙ୍ଖଳାର ଚିତ୍ର ଗଞ୍ଜାମ ଖଲିକୋଟରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ପିପୁଲ୍ସ ଗଭର୍ଣ୍ଣରଙ୍କ ପ୍ରତି ଲୋକଙ୍କ ଆସ୍ଥା ଦେଖି ଆତଙ୍କିତ କି ରାଜ୍ୟ ପ୍ରଶାସନ ଜନଶୁଣାଣି ଶିବିରରେ ଜାଣିଶୁଣି ବଞ୍ଚିତ ହିତାଧିକାରୀଙ୍କୁ କହିବାର ସୁଯୋଗ ଦେଉନାହାନ୍ତି ଅଧିକାରୀ କିଏ କହିବେ କିଏ ନ କହିବେ ସେ ନେଇ ସ୍ଥାନୀୟ ପ୍ରଶାସନ ପୂର୍ବରୁ ଫିକ୍ସିଂ କରୁଥିବା ଅଭିଯୋଗ ଅସନ୍ତୋଷ ପ୍ରକାଶ କଲେ ରାଜ୍ୟପାଳ କହିଲେ ସଭିଙ୍କୁ ଦିଅ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଉପନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ରଖିଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତାରଣାର ଶିକାର ପଦମପୁରବାସୀ ନୂଆବର୍ଷ ପୂର୍ବରୁ ମିଳିପାରିଲାନି ଜିଲ୍ଲା ମାନ୍ୟତା ବଢ଼ୁଥିବା ଅସନ୍ତୋଷ ଦେଖି ଧରାଇଦେଲେ ଏଡିଏମ୍ ଲଲିପପ୍ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଶାଳାରେ ଅତ୍ୟାଧୁନିକ କୌଶଳ ରଥର କରିବେ ଶୁଭାରମ୍ଭ ଜିଲ୍ଲାର ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀଙ୍କୁ ମିଳିବ ଦକ୍ଷତା ବିକାଶ ତାଲିମ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ପ୍ରଶିକ୍ଷଣ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ